ଖାଲରେ ପଡ଼ିଗଲେ କୋଉ ଖାଲରେ ପାଣି ଏଇଠି ପକେଇଛି କେମିତି ବେଡ୍ ସାରା ସବୁ ଉଦା କରିଦେଇଛି ଏଇଟା ତମେ କ'ଣ ପାଇଁ ପକେଇଲି ବେଶୀ ପାଟି କଲି ହଁ ମୁଁ ପାଟିଗଲି ନମସ୍କାର ସାନମାନଙ୍କୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଆଶୀର୍ବାଦ ଗୁଡ଼ ମର୍ଣ୍ଣିଂ ଜୟ ଜଗନ୍ନାଥ ଜୟ ମାହିଙ୍ଗୁଡ଼ା ୱେଲକମ୍ ମୋ ଚ୍ୟାନେଲକୁ ତ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମାଇ ପାରିବେନି ତ ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା ଆପଣମାନେ କେମିତି ଅଛନ୍ତି କୁହନ୍ତୁ ଆଶା କରୁଛି ବହୁତ ଭଲ ଖୁସିରେ ଥିବେ ଆମେମାନେ ଭଲ ଖରାପ ଏମିତି ମିଶିକି ଅଛୁ ଆମ ଦେହ ଟିକେ ଖରାପ ହେଉଛି ଇଏ ଗୋଟେ ଖାଉଛି ହାର୍ମୋନା ବ୍ରେକଫାଷ୍ଟ କରିକି ଖୁସି କହିଲେ ସମସ୍ୟାରେ ଆଉ ଏବେ ସବୁବେଳେ ଖାଲି କହୁଛି ମୋତେ ଟିକେ ମୁଁ ଭିଡ଼ିଓ ବନେଇବି ଆଉ ଚାଲନ୍ତୁ ଦିନସାରା କେମିତି କ'ଣ ରହୁଛି ଯେହେତୁ ତ ଆରମ୍ଭ ହେଲା କେମିତି କ'ଣ ସେସବୁ ଆପଣମାନେ ଦେଖିପାରିବି ଭିଡ଼ିଓକୁ ତୁମେ ସ୍କିପ୍ କରିବେନି ଚାଲନ୍ତୁ ଭିଡ଼ିଓଟି ଏବେ ଆରମ୍ଭ କରିବା ଆସନ୍ତୁ ଖାଇବା ପଖାଳ ଆଜି ବେଳାରେ ଆମେ ପଖାଳ କରୁଛୁ ଦେଖନ୍ତୁ ଇଏ ହେଉଛି ପଖାଳ ଇଏ ହେଉଛି ବାଇଗଣ ଟମାଟୋ ପିଆଜ ରସୁଣ ଦେଖନ୍ତୁ ଆମେ ଟିକେ ଆଳୁ ଲଙ୍କା ଏଇଟା ହେଉଛି ମସଲା ପଡ଼ିକି ପକୁଡ଼ି ହେଇଛି ଆଳୁ ମସଲା ସବୁ ପଡ଼ିଛି ଆସନ୍ତୁ ଖାଇବା ନେକ୍ସଟ ଡାଲ ଚକଟିବା ଆଳୁ ଲଙ୍କା ଏଇଠି ସନ୍ଧ୍ୟା ସେତେବେଳକୁ ହେଇଗଲେ 4 ତ ଖାଇ ପିଇକି ସେ ରେଷ୍ଟ ନେଇଯାଇଥିଲା ଆଉ ଏଇଠି ଆମେ ଝିଅର ମୋର ଆସିକି ଏଠି ବସିଛୁ ଝିଅ ତା'ର ପିଜୁଳି ଆଉ ବିସ୍କିଟ୍ ଧରିଛି ତା ପକ୍ ପକ୍ ଚାଲିଛି ତା କଥା ବୁଝିଲେ ମୁଁ ଅଧା ବୁଝିନି ଏଠି ବସିଛୁ ତାପରେ ଟାଇମ୍ ହେଇକି ଯିବା ସନ୍ଧ୍ୟା ଦେବା ବାବାର କ'ଣ ହେଇଛି ଭାଇ ଲାଇନ୍ ଗଲା କ'ଣ ହେଲା ଲଗଉଛୁ କ'ଣ ହେଇଛି ପର ପ୍ଲସ୍ ତେଳେ ଆଣିକି ତା ବାବାର ଘା ହେଇଛି କହିକି ଲଗଉଛି କେମିତି ଦେଖନ୍ତୁ ଦାଗୁଡ଼ା ଏ ଘା ଦାଗୁଡ଼ା ତମର ଯାଉଛି ନାଇଁ କି ଏବେ ଯାଇକି ତମ ଦର ଯାଇନି ନା ଖାଲରେ ପଡ଼ିଗଲେ କୋଉ ଖାଲରେ ହଁ କି ଆଉ କିଏ ପଇଲା ମନେ ମନେ କୁଲରେ ପାଣି ଦେବାକୁ ଯାଇକି ସବୁ ପାଣି ଏଇଠି ପକେଇଛି କେମିତି ବେଡ୍ ସାରା ସବୁ ଉଦା କରିଦେଇଛି ଏଇଟା ପାଣି ଏଇ ତୁ କ'ଣ ପାଇଁ ପାଣି ପକେଇଲୁ ଯାଇକି ବେଡ୍ରେ କ'ଣ ପାଇଁ ପାଣି ପକେଇଛୁ ସରି କ'ଣ ପାଇଁ ସରି ତ କହିଲ କ'ଣ ପାଇଁ ବେଡ୍ରେ ଯାଇ କୁଲରେ ପାଣି ପକେଇ କୁଲରେ ପାଣି ଦେବା ପାଇଁ କହିଥିଲି ଦେଖିପାରିଲ ତ କ'ଣ ପାଇଁ ନଉଥିଲ ପାଟି ଶୁଭୁଛି କ'ଣ ପାଟି ଶୁଭୁଛି ବେଡ୍ ଉପରୁ କ'ଣ ପାଇଁ ପାଣି ନେଇଥିଲା
ସେ ସବୁ ଯେ କ'ଣ ବୁଝି ପାରିନି ସେ କ'ଣ କହୁଛି ପାନିରେ ଆଣିବି ଯିବି କେଉଁଠୁ ଉଠିବି ଖାଲି କୁଲର୍ରେ କ'ଣ ପାଇଁ ପାଣି ଦେବାକୁ ତମେ ଯାଇଥିଲ ତୁ ବୋହିପାରୁଛୁ କି ବାପା ଦେହ ଖରାପ ତମେ ପାଣି କ'ଣ ପାଇଁ ନେଇକି ପକେଇଛ ବେଡ୍ ସାରା କୁହ ପାଟି କରିବିନି କି ବେଶୀ ଯଦି ମୁଁ ପାଟି କଲି ତମେ କ'ଣ ପାଇଁ ପକେଇଲି ମୁଁ ବେଶୀ ପାଟି କଲି ହଁ ମୁଁ ପାଟି କଲି ହାତ ଗୋଡ ମୋର ବାନ୍ଧିଦେବ କହୁଛି ମୋ ହାତ ଗୋଡ ବାନ୍ଧିଦେବ ପକେଇଦେବି ସିଧା ଡ୍ରେନ୍ ଡ୍ରେନ୍ରେ ପକେଇଦେବ ମୋତେ କ'ଣ ପାଇଁ ବେଡ୍ ସାରା ପାଣି ପକେଇଛ ଏଣେ ଶୋଇବା କେମିତି ବେଡ୍ ସାରା ଯାଉ ସଫା କରିବ ସବୁ ପାଣି ମୋ ଅଗ୍ରେ ନେଇ କୁଲର୍ରେ ପାଇ ପାଣି ଢାଳିଲା ବାଲା ବେଡ୍ ସାରା ପକେଇ ଦେଇଛି ପ୍ଲାଇଟା ଫୁଲିବ କି ନାହିଁ ଯାଉ ସଫା କରିବ ହଁ ଯାଉ କର ଗୋଡ଼ରେ ସେ ଗୋଡ଼ରେ ପୁଛା ହେଇଥିଲା ସେଇ ପାପୁଛୁଟା ତ ସେଥିପାଇଁ ସେଇଟା ଗୋଡ଼ରେ ଘିସ୍ରେଇ ଘିସ୍ରେଇ ନେଉଛି କେତେ ପାଣି ଭଗବାନ ତୁ ସିନା କେତେ ପାଣି ପକେଇ ଦେଇଛୁ କେତେ ଦୁଷ୍ଟ ହଉଛୁ କିଛି ଦରକାର ନାହିଁ ସଫା କରିବା ଚାଲ ମୁଁ କରିବି ଚାଲେ ଏଟା ବାପା କରିଦେଇଥିଲେ ପକେଇ ଦେଇଥିଲେ ଉଧାଡ଼ା ଚାଲେ ଛାଡ଼ ଏ ବୁଦା ହଉ ନା ତୁ ମୁଁ କରିଦେବି ଚାଲ ଯା ବାବାକୁ ମେଡିସିନ ଖୁଆଇଦେବ ଯାଅ ତମେ ଆଜି ଟିକେ ଦେହଟା ଭଲ ନାହିଁ ଦେହଟା ତାତୁଛି ବି କହିଲେ ଟେଷ୍ଟ କରିକି ଆଣିବ କେମିତି କ'ଣ ହେଇଛି କିନ୍ତୁ ଇଏ ଧରିକି ପଳେଇ ଆସୁଛନ୍ତି ମେଡ଼ିସିନ କହିକି ସେଇଠି ବି ଡକ୍ଟର ଆସୁଛନ୍ତି ହେଲେ ରାତି ହେଲାଣି ଆଉ କ'ଣ ଡକ୍ଟର ଥିବେ ଡ୍ୟୁଟି ଆସିଲା ବେଳେ ଧରିକି ପରେ କି ଧରିକି ପଳେଇ ଆସୁଛନ୍ତି କାଲି ନ କମିଲେ ମେଡ଼ିକାଲ ଟିକେ ଯିବେ ଆଉ ଇଏ କହୁଛି ମୁଁ ମେଡ଼ିସିନ ଖୁଆଇଦେବି ପ୍ରଭୁ ବାବାକୁ ଭଲ କରିଦିଅ କହିଦେ କହିଦେ ବାବାକୁ ଗେଲ କରିଦେ ଯାଉଛି ବେଡ୍ ଛାଡ଼ିକି ଯାଉଛି ବାଏ ବାଏ କରିଦିଅ ଗୁଡ୍ ନାଇଟ୍ ଗୁଡ୍ ନାଇଟ୍ କହିଦିଅ ତମର ବର୍ଷା ହେଲେ ତମ ପାଖ ତମର ଏମିତିରେ ବି ନର୍ମାଲି ତମର ଥଣ୍ଡା ଦେହର ରହିବା କଥା କିନ୍ତୁ ପୁରା ଉଷୁମ ଅଛି ଦେହଟା ନା ମାନେ କେତେ ଏତିକି ଟେମ୍ପରେଚର ଆମ ଦେହରେ ହେଲେ ପୁରା ଖଇ ଫୁଟି ଯାଇଥା ତମର ଥଣ୍ଡା ଦେହ ବୋଲି ମାନେ ତାତୁଛି ଏତିକିଟା ବାବା ଗୋଟେ ଗେଲ କରିଦେଲ ଗେଲ କରିଦେଲ ବାବାକୁ ଭାଇରାଲ ଜ୍ୱରଟା ସମସ୍ତଙ୍କୁ ହେଉଛି ଆଉ ଯେ ଗୁଡ୍ ନାଇଟ୍ କହିଦେଲୁ ସାଙ୍ଗମାନଙ୍କୁ ଶୋଇପଡ଼ କାଲି ଦେଖା ହବ ସବସ୍କ୍ରାଇବ୍ ନାଓ ଆଣ୍ଡ ପ୍ରେସ୍ ଦ ବେଲ୍ ଆଇକନ୍ ନେଭର ମିସ୍ ଆନ୍ ଅପଡେଟ୍